ହ୍ୟାଲୋ ସାଙ୍ଗମାନେ, କେମିତି ଅଛ? ଆଶା କର ସବୁ ଭଲରେ ଥିବ। ଆମେ ଏବେ ପହଞ୍ଚି ଯାଇଛୁ ତପ୍ତପାଣିରେ। ଆମ ଗାଁଠୁ ପୁରା 80 କିଲୋମିଟର ଦୂରରେ ଅଛି, ମାନେ କୋଦଳାଠୁ ତପ୍ତପାଣି ପୁରା 80 କିଲୋମିଟର ଦୂରରୁ ଆମେ ଆସିଛୁ ତପ୍ତପାଣି ମା ଶ୍ରୀ ଶ୍ରୀ ମା କନ୍ଧୁଣୀ ଦେବୀ ପୀଠକୁ। ତ ଦେଖିପାରୁଥିବେ, ଏମିତି କିଛି ନଜାରା ଅଛି ଆମର କନ୍ଧୁଣୀ ଦେବୀ ପୀଠ ତପ୍ତପାଣି ହେଲା। ତ ଆମେ ଦେଖିବା ଆମର ଏଇ ମନ୍ଦିରର ଭ୍ୟୁ କେମିତି ଅଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଅଛି ଆଉ କ'ଣ କ'ଣ ଅଛି, ସବୁ ଯାହା ଡିଟେଲ୍ସ ମିଳିବ ଏ ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ତାପରେ ଜାଣିପାରିବେ। ତ ଦେଖିପାରୁଥିବେ, ଆମର ଏଇଟା ହେଉଛି ମେନ୍ ଗେଟ୍, କନ୍ଧୁଣୀ ଦେବୀଙ୍କ ପୀଠର ମନ୍ଦିରର ଗେଟ୍, ମେନ୍ ଗେଟ୍ ଏଇଟା ହେଉଛି। ତାହେଲେ ଆମେ ଏବେ ଭିତରକୁ ଯିବା। ତ ଦେଖିପାରୁଥିବେ, ଆମେ ଏବେ ଗେଟ୍ ଭିତରକୁ, ମାନେ ମନ୍ଦିର ଭିତରକୁ ଏଣ୍ଟ୍ରି କଲୁ। ତ ଦେଖିପାରୁଥିବେ, ଆମର ମନ୍ଦିରର ନଜାରା କିଛି ଏମିତି ଅଛି। ଶ୍ରୀ ଶ୍ରୀ ମା କନ୍ଧୁଣୀ ଦେବୀ ପୀଠ ହେଲା। ଏମିତି ଏଣ୍ଟ୍ରି କରୁ କରୁ ନଜର ଅଛି ସବୁ ଯାକ ଶଙ୍ଖ ଆଉ ସିନ୍ଦୁର, କନା, ଝିଟା କନା ସବୁ ଯାକ ଏମିତି ବନ୍ଧା ହେଇଛି ମାନସିକ ପାଇଁ ହେଲା। ଏଠି ଆମର ଏଠି ଦୀପ ଲଗାଯାଉଛି। ଭିତରେ ଦୀପ ଲଗାଇବାକୁ ଏଣ୍ଟ୍ରି ନାହିଁ ହେଲା। ତ ଦେଖିପାରୁଥିବେ, ଏମିତି କିଛି ନଜାରା ଅଛି। ମା କନ୍ଧୁଣୀ ଦେବୀ ଆମର ଏଠି ଗରମ ପାଣି ଭିତରେ ବିରାଜମାନ କରିଛନ୍ତି। ବାବା ଦିନ ବୁদ্ধି ଦିନ। ତ ଦେଖିପାରୁଥିବେ, ମା କନ୍ଧୁଣୀ ଦେବୀ ପୀଠର ମନ୍ଦିରର ନଜାରା କିଛି ଏମିତି ଅଛି। ଆମ ତପ୍ତ ପାଣିରେ ଅବସ୍ଥିତ ଅଛି। ଆମର କୋଦଳାଠୁ ଏଠି ପୁରା 80 କିଲୋମିଟର ଦୂରରୁ ଆମେ ଆସିଛୁ ଆମେ ତପ୍ତ ପାଣି ମନ୍ଦିର ଦର୍ଶନ କରିବା ପାଇଁ। ତ ଆପଣମାନେ ବି ଦେଖିଦିଅନ୍ତୁ କେମିତି ଅଛି ନଜାରା ହେଲା। ତ ଦେଖିପାରୁଥିବେ, ମା ସେଠି ବିରାଜମାନ କରିଛନ୍ତି ଗୋଟେ କୂଅରେ, ପୁରା ଗରମ ପାଣି ମଝିରେ ହେଲା। ତ ଆପଣମାନେ ତ ଦେଖିଲ ଭିତର ମନ୍ଦିରର ନଜାରା କେମିତି ଅଛି। ଏବେ ଆମେ ପଛପଟକୁ ଯିବା, ସେଠି ଦେଖିବା କେମିତି ଗରମ ପାଣି ଫୁଟୁଛି ଆଉ କେତିକି ଗରମ ପାଣି ଅଛି ହେଲା। ମାନେ ସେଠି ଯଦି ଆପଣମାନେ ସ୍ନାନ କରିବେ, ସବୁ ରୋଗ ବୈରାଗ ଦୂର ହେବ ବୋଲି ସବୁ ଭକ୍ତମାନଙ୍କର ଅଛି, ମାନେ କହିବାର କଥା ହେଲା। ତ ଦେଖିପାରୁଥିବେ, ଏମିତି କିଛି ଅଛି ଆମର ଏଠି ଗୋଟେ କୂଅ ଭଳିଆ। ମା ବିରାଜମାନ କରିଛନ୍ତି ଏଠି ପୁରା ଗରମ ପାଣି ମଝିରେ। ପୁରା ଗୋଡ଼ ତାତି ଯାଉଛି ମାତ୍ର। ଏଇଟା ହେଉଛି ଆମର ଗରମ ପାଣି, ମାନେ ଗାଧୋଇବା ପାଇଁ, ପୁରା ସ୍ନାନ କରିବା ପାଇଁ। ଆଉ ମନ୍ଦିର ସାଇଡ୍ର ପୁରା ଚାରି ପ୍ରକାର ନଜାରା ତ ଦେଖିପାରୁଥିବେ, ପୁରା ଭଙ୍ଗା ଭଙ୍ଗି ହେଇଯାଇଛି ପୁରା ଏବେ, କାହିଁକି ନା ଏରା ସବୁ ବନା ଚାଲିଛି। ଏବେ ପୁରା ସାଇଜରେ ପୁରା ସୁନ୍ଦର ଭାବରେ ବନା ହବ। ତ ସବୁ ଭଙ୍ଗା ଚାଲିଛି ଆଉ ହେଲା। ତ ଦେଖିପାରୁଥିବେ ଭକ୍ତମାନେ କେମିତି ଗାଧଉଛନ୍ତି। ପାଣିରେ ଗାଧେଇଲା ବେଳକୁ ପୁରା ଗରମ, ମାନେ ପୁରା ଅକର ମକର ଫୁଟୁଛି। ତାପରେ ଯେତେବେଳେ ଆପଣ ଗାଧେଇକି ବାହାରି ପଡ଼ିବେ, ପୁରା ଥଣ୍ଡା ଲାଗିବ, ପୁରା ଏସି ଭଳିଆ ଥଣ୍ଡା ହେଲା। ଏମିତି କିଛି ଅଛି। ଆଉ ଚାରି ସାଇଡ଼ର ମନ୍ଦିରର ଦୃଶ୍ୟ ତ ଏମିତି କିଛି ଅଛି, ଦେଖିପାରୁଥିବେ ହେଲା। ବହୁତ ସୁନ୍ଦର ପରିବେଶ। ଖାଲି ଏବେ ଭଙ୍ଗା ହେଇଯାଇଛି, ମାନେ ଟିକେ ଭଲରେ ବନା ହେବ ବୋଲି ଚାରି ସାଇଡ଼ରେ।